ଆମ ନବୀନ ବାବୁ ଦେଖିଲ ମଝିରେ କେମିତି ଧରୁଥିଲେ, କେବଳ ଧୂମପାନ ଆଉ ନିକର ପୁରେଇକିରି। ଏଇନା ଧୂମପାନ ଟୋଟାଲ ବନ୍ଦ, ପାଣ୍ଡିଆନ କରିଦେଇଛି। ଗୋଟେ ଆୟୁର୍ବେଦ ଡାକ୍ତର ଆଣିକି ତ୍ରିଭାନ୍ଧବ କେରଳରୁ ଔଷଧ ଖାଇବା ପରେ ତାଙ୍କ ହାତ ଯେଉଁ ଏମିତି ହେଉଥିଲା, ଏଇନେ ଚେଙ୍ଗା ଭଳିଆ ଛାତି ତାଙ୍କର ବାହାରିଲାଣି ନବୀନ ପଟ୍ଟନାୟକର। ଏଇ ନଭେମ୍ବର ତିରିଶରୁ ଏ ଏକରୁ ସାରା ତିରିଶଟା ଜାଗା ଜିଲ୍ଲା ବୁଲିବେ। ସକୁ ହାରାହାରି ଧୂମ୍ରପାନ କରି 17 କୋଟି ଲୋକ ମରୁଛନ୍ତି ବର୍ଷକୁ। 140 କୋଟି ଲୋକ ଆମର ଯଦି ଧୂମ୍ରପାନ କରିକିରି ଧୂଆଁ ଖାଇକିରି ଏତେ ଲୋକ ମରିବେ, ତାହେଲେ ଭାରତ ବର୍ଷରେ ଲୋକ ସଂଖ୍ୟା ବେଳକୁ ବେଳ କମିଯିବ। ଇଆଡ଼େ ଲୋକ ବଢ଼େଇବା ପାଇଁ ସରକାର କଟକଣା କରିଛନ୍ତି, 2ରୁ 3 ନୁହଁ। ଇଆଡ଼େ ଧୂମ୍ରପାନ କରି ମଦ ପିଇ ଲୋକ 17 କୋଟି ହାରାହାରି ବର୍ଷକୁ ମରୁଛନ୍ତି, କେବଳ ମଦ ଧୂଆଁ ସିଗରେଟ ଧୂଆଁ। ଯେଉଁ ଲୋକ ମଦ ଖାଲି ଖାଇବ ସେ ଏତେ ଶୀଘ୍ର ମରିବନି, ଯେଉଁ ଲୋକ ଖାଲି ଧୂମ୍ରପାନ କରିବ ଏତେ ଶୀଘ୍ର ମରିବନି। କେବଳ ଧୂମ୍ରପାନ ଏବଂ ମଦ ଖାଇ 17 କୋଟି ଲୋକ ଭାରତ ବର୍ଷରେ ପ୍ରତିବର୍ଷ ମରୁଛନ୍ତି। ତେଣୁ ହେ ଜନସାଧାରଣ, ହେ ଭାରତୀୟ ଭାଇ ଭଉଣୀ, ହେ ଓଡ଼ିଶା ଭାଇ ଭଉଣୀ, ଆମେ ଧୂମ୍ରପାନଠୁ ଦୂରରେ ରହିବା, ମଦଠୁ ଦୂରରେ ରହିବା, ତାହେଲେ ଆମ ଜୀବନ ପ୍ରତି ବିପଦ ଆଉ ରହିବନି କି ଆମେ ଅଳ୍ପ ବୟସରେ ମଦ ଖାଇ ଏବଂ ଧୂମ୍ରପାନ କରି ମରିବାନି। ଖୁବ୍ ଭଲ ହେବ, ବିକ୍ରି କରୁଛନ୍ତି ସେମାନେ ତ ଲସ୍ ହେବ, ଲସ୍ ହଉ କିନ୍ତୁ ଆମ ଲୋକ ବଞ୍ଚନ୍ତୁ, ସେ ଲାଭ କରିବେ ବୋଲି ଆମେ ଧୂମ୍ରପାନ ମଦ ଖାଇ ମରିବା। ବନ୍ଦ କରିଦିଅନ୍ତୁ, କିଛି ଆପତ୍ତି ନାହିଁ। ତମ ବିବେକ ଅନୁସାରେ ଧୂମ୍ରପାନ ତମେ ବନ୍ଦ କର, ଯଦି ଧୂମ୍ରପାନ କରୁଛ ତାହେଲେ ମଦ ପିଆ ବନ୍ଦ କର, ଯଦି ମଦ ଖାଉଛ ଧୂମ୍ରପାନ ବନ୍ଦ କର, ତା ନହେଲେ ଆତ୍ମହତ୍ୟା ସାଥିରେ ସମାନ। ନ ଆସୁ ତମେ ମରନି, ବନ୍ଦ କରିଥିଲୁ ଆମେ ଧୂମ୍ରପାନ ଖାଉନି ସାଥିରେ ମଦ ପିଅନି। ଆମ ନବୀନ ବାବୁ ଦେଖିଲ ମଝିରେ କେମିତି ଧରୁଥିଲେ, କେବଳ ଧୂମ୍ରପାନ ଆଉ ନିକର ପୁରେଇକିରି। ଏଇନା ଧୂମ୍ରପାନ ଟୋଟାଲ ବନ୍ଦ, ପାଣ୍ଡିଆନ କରିଦେଇଛି। ଗୋଟେ ଆୟୁର୍ବେଦ ଡାକ୍ତର ଆଣିକି ତ୍ରିଭାନ୍ଧବ କେରଳରୁ ଔଷଧ ଖାଇବା ପରେ ତାଙ୍କ ହାତ ଯେଉଁ ଏମିତି ହେଉଥିଲା, ଏଇନେ ଚେଙ୍ଗା ଭଳିଆ ଛାତି ତାଙ୍କର ବାହାରିଲାଣି ନବୀନ ପଟ୍ଟନାୟକର। ଏଇ ନଭେମ୍ବର 30ରୁ ଏ 1ରୁ ସାରା 30ଟା ଜାଗା ଜିଲ୍ଲା ବୁଲିବେ।